ଆପଣମାନେ ଜାଣିଛନ୍ତି କି ପୃଥିବୀର ସବୁଠାରୁ ଲମ୍ବା ମୁଭି, ମାନେ ଲଙ୍ଗେଷ୍ଟ ମୁଭି ଇନ୍ the ୱାର୍ଲଡର ନାମ କ'ଣ ଏବଂ ଏହି ମୁଭିଟି କେତେ ଲମ୍ବା ଥିଲା? ଯେମିତି ନର୍ମାଲ ମୁଭି ତ 2ରୁ 3 ଘଣ୍ଟା ମଧ୍ୟରେ ସମାପ୍ତ ହୋଇଯାଏ, କିନ୍ତୁ ଏହି ମୁଭିଟି କେତେ ଲମ୍ବା ଥିଲା? ଆଉ ଆପଣମାନେ ଜାଣିଛନ୍ତି କି ପୃଥିବୀର ସବୁଠାରୁ ପିସଫୁଲ୍ କଣ୍ଟ୍ରିର ନାମ କ'ଣ? ଏହି ଭିଡ଼ିଓରେ ଏମିତି ଗଜବ ଫ୍ୟାକ୍ଟସ୍ ମୁଁ କହିବି, ଯାହାକୁ ଶୁଣିକି ଆପଣଙ୍କ ମୁହଁରୁ କେବଳ ଗୋଟେ ହିଁ ଶବ୍ଦ ବାହାରିବ। हम मालूम है, तेरे बाप को मत सिखा, चल। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କେବଳ ଗୋଟିଏ ଅନୁରୋଧ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଯେବେ ବି ଏଇଭଳିଆ ଅନନୋନ୍ ଫ୍ୟାକ୍ଟସ୍ ରିଲେଟେଡ୍ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣଙ୍କୁ ସହଜରେ ମିଳିପାରିବ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ୟାକ୍ଟ ନମ୍ବର 1, ଆପଣମାନେ ଜାଣିଛନ୍ତି କି ପେଙ୍ଗୁଇନ୍ର ଅଣ୍ଡାକୁ ଯଦି ଆମେ ଗରମ କରିବା ବା ସିଝେଇବା ନା, ତାହେଲେ ଏହି ଅଣ୍ଡାଟି ପୁରା ଟ୍ରାନ୍ସପାରେଣ୍ଟ ହେଇଯାଏ, ଯାହାଫଳରେ ଆପଣମାନେ ଏହାର ଆର ପାରକୁ ପୁରା ଭଲସେ ଦେଖିପାରିବେ। ଟ୍ରାନ୍ସପାରେଣ୍ଟରୁ ମନେ ପଡ଼ିଲା, ଆମ ସମୁଦ୍ରରେ ଏକ ଏଇଭଳିଆ ମାଛ ଅଛି, ଯାହାର ନାମ ଲେପ୍ଟୋସେଫାଲସ୍ ଏବଂ ଏହାର ବଡି ପୁରା ଟ୍ରାନ୍ସପାରେଣ୍ଟ। ଯଦି ଆପଣମାନେ ଏହାର ଗୋଟେ ସାଇଡ଼ରୁ ଅନ୍ୟ ସାଇଡ଼କୁ ବି ଦେଖିବା ପାଇଁ ଚାହୁଁଥିବେ, ତାହେଲେ ବି ଦେଖିପାରିବେ। ତା'ର ଏହି ଟ୍ରାନ୍ସପାରେଣ୍ଟ ବଡି ଯୋଗୁଁ ସେ ଶିକାରୀ ଠାରୁ ନିଜକୁ ରକ୍ଷା କରିବାରେ ସଫଳ ହୁଏ, ମାନେ ବହୁତ ଇଜିଲି ଏସ୍କେପ୍ ହେଇଯାଏ ନିଜ ଶିକାରୀ ଠାରୁ। ଫ୍ୟାକ୍ଟ ନମ୍ବର 3, ଆପଣମାନେ ଜାଣିଛନ୍ତି କି 500 ଗ୍ରାମ ମହୁ ସଂଗ୍ରହ କରିବା ପାଇଁ ମହୁମାଛିମାନେ ପାଖାପାଖି 20 ଲକ୍ଷ ଫୁଲରୁ ଫୁଲ ରସ ସଂଗ୍ରହ କରିଥାନ୍ତି? ତ ଯେବେ ବି ଆପଣମାନେ ମହୁକୁ ୱେଷ୍ଟ କରିବା ପାଇଁ ଭାବୁଥାନ୍ତି, ତାହେଲେ ଏଇ କଥାଟିକୁ ଟିକେ ମନେ ପକାଇବେ। Fact number 4, according to psychology, ଯଦି ଆପଣଙ୍କ ମନରେ ବହୁତ ନେଗେଟିଭ୍ ଥଟ୍ ଆସୁଛି, ତାହେଲେ ଆପଣମାନେ ସେଇ ନେଗେଟିଭ୍ ଥଟ୍କୁ ଗୋଟେ ପେପରରେ ଲେଖି ସେଇ ପେପରକୁ ଡଷ୍ଟବିନ୍ରେ ପକାଇ ଦେଲେ ଆପଣଙ୍କ ମନ ବହୁତ ହାଲକା ହେଇଯିବ ପୂର୍ବ ଅପେକ୍ଷା। ଫ୍ୟାକ୍ଟ ନମ୍ବର 5, ଯଦି ଆପଣଙ୍କ ହ୍ୟାଣ୍ଡ ରାଇଟିଂ ଟିକେ ଖରାପ ନା, ତାହେଲେ ଆପଣଙ୍କୁ କଂଗ୍ରାଚୁଲେସନ୍, କାରଣ ଯେଉଁମାନଙ୍କର ହ୍ୟାଣ୍ଡ ରାଇଟିଂ ଟିକେ ଖରାପ ନା, ସେମାନଙ୍କର ବ୍ରେନ୍ ଏଭରେଜ୍ ପର୍ସନ୍ ଠାରୁ ବହୁତ ସାର୍ପ ଏବଂ ବହୁତ creative, according to psychology. Fact number 6, ଆପଣମାନେ ଜାଣିଛନ୍ତି କି ଏଇଭଳିଆ ଦେଖାଯାଇଛି ଯେ ଯେଉଁମାନେ ନିଜର ଗୋଲ୍କୁ ଅନ୍ୟ ଲୋକମାନଙ୍କ ସହିତ ସେୟାର କରିଦିଅନ୍ତି ନା, ସେମାନେ ସେଇ ଗୋଲ୍କୁ କେବେ ବି ଏଚିଭ୍ କରିପାରନ୍ତିନି? ତ ଯଦି ଆପଣଙ୍କର କୌଣସି ବି ଗୋଲ୍ ଥାଏ, ତାହେଲେ ତାକୁ ସିକ୍ରେଟ୍ ରଖନ୍ତୁ, କାହାରିକୁ କୁହନ୍ତୁନି ଯେପର୍ଯ୍ୟନ୍ତ ତାକୁ ଏଚିଭ୍ ନ କରିଛନ୍ତି। ଫ୍ୟାକ୍ଟ ନମ୍ବର 7, ଆପଣମାନେ ଜାଣିଛନ୍ତି କି 7 positive comment neutralize the effect of one negative comment? ମାନେ ଗୋଟିଏ ନେଗେଟିଭ୍ କମେଣ୍ଟର ଇଫେକ୍ଟକୁ ନ୍ୟୁଟ୍ରାଲାଇଜ୍ କରିବା ପାଇଁ ସାତଟି ପଜିଟିଭ୍ କମେଣ୍ଟ ଦରକାର। ତ ଦୁନିଆରେ କାହାକୁ ବି ହେଟ୍ କରନ୍ତୁନି, ସମସ୍ତଙ୍କୁ ପଜିଟିଭ୍ କମେଣ୍ଟ କରନ୍ତୁ। ଆପଣମାନେ ଜାଣିଛନ୍ତି କି ପୃଥିବୀର ସବୁଠାରୁ ପିସଫୁଲ୍ କଣ୍ଟ୍ରି ହେଉଛି ଆଇସଲ୍ୟାଣ୍ଡ, ଯେଉଁଥିରେ ଏପର୍ଯ୍ୟନ୍ତ ଗୋଟେ ବି ଆର୍ମି ଏପର୍ଯ୍ୟନ୍ତ ନାହିଁ ଏବଂ କ୍ରାଇମ୍ ରେଟ୍ ଏତେ ଲୋ ଯେ ବହୁତ ସାରା ଜେଲ୍ ସେଠି ଏପର୍ଯ୍ୟନ୍ତ ବନ୍ଦ ହେଇଗଲା ବିନା କ୍ରିମିନାଲ୍ ପାଇଁ, ମାନେ ସେଠି କ୍ରିମିନାଲ୍ ସଂଖ୍ୟା ବହୁତ କମ୍। ଏହି ଭିଡ଼ିଓର ଲାଷ୍ଟ ଫ୍ୟାକ୍ଟ କହିବା ପୂର୍ବରୁ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିସାରିଛନ୍ତି, ତାହେଲେ thank you very much. ଯଦି ଆପଣମାନେ ଏପର୍ଯ୍ୟନ୍ତ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ସହିତ ନୋଟିଫିକେସନ୍ ବେଲ୍କୁ ଅନ୍ ମଧ୍ୟ କରିଦିଅନ୍ତୁ, ଯାହାଫଳରେ ଯେବେ ବି ମୁଁ ଏଇଭଳିଆ ଫ୍ୟାକ୍ଟସ୍ ରିଲେଟେଡ୍ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣଙ୍କୁ ସହଜରେ ମିଳିପାରିବ। ଆପଣମାନେ ଜାଣିଛନ୍ତି କି ପୃଥିବୀର ସବୁଠାରୁ ଲମ୍ବା ମୁଭିର ନାମ ହେଲା ଲଜିଷ୍ଟିକ୍ସ। ଏହାକୁ ଦେଖିବା ପାଇଁ ପାଖାପାଖି 857 ଘଣ୍ଟା ବା 35 ଦିନ 17 ଘଣ୍ଟା ଆପଣମାନଙ୍କୁ ହଲ୍ରେ ବିତେଇବାକୁ ପଡ଼ିବ ଏହି ମୁଭିଟିକୁ ଫୁଲ୍ ଦେଖିବା ପାଇଁ। ତା ତଳକୁ ରହିଛି ମଡ଼ର୍ଣ୍ଣ ଟାଇମ୍ ଫର୍ ଏଭର୍ ନାମକ ଏକ ମୁଭି, ଯାହା 2011 ମସିହାରେ ରିଲିଜ୍ ହେଇଥିଲା। ଏହାକୁ ଦେଖିବା ପାଇଁ, ଏହାକୁ ଫୁଲ୍ ଦେଖିବା ପାଇଁ ଆପଣମାନଙ୍କୁ ପାଖାପାଖି 10 ଦିନ ଥିଏଟରରେ ବିତେଇବାକୁ ପଡ଼ିବ, କାରଣ ଏହି ମୁଭିର ପୁରା ଲେନ୍ଥ ହେଲା 240 ଘଣ୍ଟା। ମୁଁ ଭାବୁଛି, ଏଇ ମୁଭି ଗୁଡ଼ିକୁ ବନେଇବା ପାଇଁ କେତେ ସମୟ ଲାଗିଥିବ? ଆଉ ଆପଣମାନେ କ'ଣ ଭାବୁଛନ୍ତି, ମୋତେ କମେଣ୍ଟ କରିକି ପ୍ଲିଜ୍ ଜଣାନ୍ତୁ।